ଆପଣଙ୍କୁ ଯଦି ଛିଙ୍କ ହେଉଛି, ନାକରୁ ପାଣି ବାହାରୁଛି, ନାକ ଇରିଟେସନ୍ ହେଉଛି, କୁଣ୍ଡେଇ ହେଉଛି କିମ୍ବା ଆଖିରୁ ପାଣି ବାହାରୁଛି, ଆଖି ଲାଲ ପଡ଼ିଯାଉଛି, ତାହେଲେ ଆପଣଙ୍କୁ ଆଲର୍ଜି ହେଉଛି। ଏୟାରବର୍ନ ଆଲର୍ଜି ଯେଉଁଟା କୁହନ୍ତି, କଣ୍ଟାକ୍ଟ ରହୁଛି ଆପଣଙ୍କର ଫେସ୍ ଏରିଆରେ, ସେଇଟା କଣ୍ଟାକ୍ଟ ହେଲେ ସେଇଟା ଆପଣ ଜାଣିବେ ଯେ ଆପଣଙ୍କୁ ନାଜାଲ ଆଲର୍ଜି ହେଉଛି। ଆଲର୍ଜିକ୍ ରାଇନାଇଟିସ୍ ବୋଲି ଗୋଟେ ଟର୍ମ ଅଛି, ଏଇଟା ସେ ତାର ଲକ୍ଷଣ। ଯଦି ବର୍ଷର କିଛି ସିଜନରେ ହେଉଛି, ଅଳ୍ପ ସମୟ ପାଇଁ ହେଉଛି, ୱିଣ୍ଟରରେ କିମ୍ବା ସମର ସିଜନ ଏମିତି ହେଉଛି, ତାହେଲେ ସେଇଟା ହେଉଛି ସିଜନାଲ ଆଲର୍ଜି, ଯେଉଁଟାର ଟ୍ରିଟମେଣ୍ଟ ସେଇ ସିଜନ ପାଇଁ ଥାଏ, ତ ବାକି ସମୟରେ କିଛି କରିବାକୁ ପଡ଼େନି। କିନ୍ତୁ ଯଦି ଆପଣଙ୍କୁ ଲଗାତାର ହେଉଛି, ବର୍ଷ ତମାମ ଲାଗିକି ରହୁଛି, ମ୍ୟାକ୍ସିମମ୍ ଟାଇମ୍ରେ ନାକ ବନ୍ଦ ରହୁଛି, ନାକ ପାଣି ବହୁଛି, ସ୍ନିଜିଂ ହେଉଛି, ସେଇଟାକୁ ଆମେ ପେରେନିଆଲ ଆଲର୍ଜି ବୋଲି କହୁ, ଯେଉଁଟା ବର୍ଷ ତମାମ ଲାଗିକି ରୁହେ। ତାର ଟ୍ରିଟମେଣ୍ଟ ପାଇଁ ଆପଣଙ୍କୁ ଆଲର୍ଜି ଟେଷ୍ଟିଂ କରିବାକୁ ପଡ଼ିବ ଆଉ ତାର କଜ୍ ଡିଟରମିନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଇଏନ୍ଟି ସ୍ପେଶାଲିଷ୍ଟଙ୍କ ପାଖରେ କିମ୍ବା ଆଲର୍ଜି ସ୍ପେଶାଲିଷ୍ଟଙ୍କ ପାଖରେ କନସଲ୍ଟ କରିବାକୁ ପଡ଼ିବ। Thank you.